ସମସ୍ତଙ୍କୁ ଶୁଭ ସକାଳ। ମୁଁ ହେଉଛି ଆପଣମାନଙ୍କର ସୃଜନିକା ପଣ୍ଡା, ଆଉ ଆପଣମାନଙ୍କ ପାଇଁ ଅର୍ଥାତ୍ +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ବିଭାଗର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ନେଇ ଆସିଛି ରୀତିଯୁଗର ଏକ ଛୋଟ ବର୍ଣ୍ଣନା, ଯାହାକି ସେମାନେ ତାଙ୍କର କୋର୍ ପେପର୍ 2ରେ ପାଠ୍ୟକ୍ରମ ହିସାବରେ ପଢ଼ିବାକୁ ପାଇଥାନ୍ତି। ଚାଲନ୍ତୁ, ଏବେ ଆଉ ଲେଟ୍ ନ କରି ଆରମ୍ଭ କରିବା। ରୀତିଯୁଗ, ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟ ଜଗତର ସାମାଜିକ ପୃଷ୍ଠଭୂମି ବର୍ଣ୍ଣନା କର। ଓଡ଼ିଆ ସାହିତ୍ୟ ଜଗତରେ ମଧ୍ୟଯୁଗ ଅର୍ଥାତ୍ ରୀତିଯୁଗର ସମୟକାଳ ହେଉଛି 1650 ଖ୍ରୀଷ୍ଟାବ୍ଦ ଠାରୁ 1880 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଓଡ଼ିଶା ତଥା ସମଗ୍ର ଭାରତବର୍ଷରେ ପରାଧୀନ ତଥା ଅସ୍ତମିତ କାଳର ରୀତିଯୁଗର ଅଭ୍ୟୁଦୟ ଘଟିଥିଲା। ରୀତିଯୁଗର ସାହିତ୍ୟକୁ ଦରବାରୀ ସାହିତ୍ୟ ବୋଲି ମଧ୍ୟ କୁହାଯାଇଥାଏ। ଏହି ସମୟରେ ସଂସ୍କୃତ ସାହିତ୍ୟକୁ ଅନୁସରଣ କରାଯାଇ ସାହିତ୍ୟ ସର୍ଜନା କରାଯାଇଥିବାରୁ ଏ ସମୟର ସାହିତ୍ୟକୁ କାବ୍ୟ ସାହିତ୍ୟ ବୋଲି ମଧ୍ୟ ଅଭିହିତ କରାଯାଇଥାଏ। ବହୁ ବିଶିଷ୍ଟ କବି ଏ ସମୟରେ ଉତ୍କଳର ଭୂମିରେ ଧରାବତରଣ କରି ଉପାଦେୟ କାବ୍ୟ, ଗୀତିକାବ୍ୟ ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ଋଦ୍ଧିମନ୍ତ କରିଯାଇଛନ୍ତି। ରୀତିଯୁଗର ବିପୁଳ ସାହିତ୍ୟ ରଚନାର ପଶ୍ଚାତ୍ପଟରେ ଥିବା ସାମାଜିକ ସ୍ଥିତି ମଧ୍ୟ ସେହି କାବ୍ୟରେ ପ୍ରତିଫଳିତ ହୋଇଥାଏ। ତେଣୁ ତ କୁହାଯାଇଛି ଯେ ସାହିତ୍ୟ ହେଉଛି ସମାଜର ଦର୍ପଣ। ସାହିତ୍ୟ ଏବଂ ଇତିହାସ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ରୀତି ସାହିତ୍ୟର ଯୁଗ ହେଉଛି ସମଗ୍ର ଭାରତବର୍ଷରେ ମୋଗଲ ରାଜତ୍ୱର କାଳ। ମୋଗଲ ରାଜତ୍ୱ କାଳକୁ ଐତିହାସିକମାନେ ସୁବର୍ଣ୍ଣ ଯୁଗ ବୋଲି ମଧ୍ୟ ଅଭିହିତ କରିଛନ୍ତି, କାହିଁକି ନା ସେ ସମୟରେ କଳା, ସାହିତ୍ୟ, ସଙ୍ଗୀତ, ସ୍ଥାପତ୍ୟ ଆଦି ସବୁକିଛି ଶୀର୍ଷ ସ୍ଥାନରେ ପହଞ୍ଚି ପାରିଥିଲା। ସେ ସମୟରେ ସାମାଜିକ ସ୍ଥିତିକୁ ଅନୁଧ୍ୟାନ କଲେ ଆମେ ଜାଣିବାକୁ ପାଉ ଯେ ସମାଜରେ ମୁଷ୍ଟିମେୟ ଅର୍ଥାତ୍ ସମ୍ଭ୍ରାନ୍ତ ଗୋଷ୍ଠୀ ଭୋଗ ବିଳାସ ଏବଂ ଐଶ୍ୱର୍ଯ୍ୟରେ କାଳାତିପାତ କରୁଥିବା ବେଳେ ଅବଶିଷ୍ଟ ବ୍ୟକ୍ତିବିଶେଷଙ୍କର ଜୀବନ ଦୁଃସହ ଏବଂ ଦୁର୍ବିପାକ ମଧ୍ୟ ଦେଇ ଗତି କରୁଥିଲା। ମୋଗଲ ବାଦଶାହମାନେ ମଧ୍ୟ ବିଭିନ୍ନ ମୂଲ୍ୟବାନ ଅଳଙ୍କାର ଧାରଣ କରୁଥିଲେ ଏବଂ ହୀରା, ନୀଳା ଭଳି ମୂଲ୍ୟବାନ ରତ୍ନଖଚିତ ପୋଷାକ ପରିଧାନ କରୁଥିଲେ। ସେମାନଙ୍କ ଖାଦ୍ୟପେୟ ଥିଲା ଅତ୍ୟନ୍ତ ଆଭିଜାତ୍ୟପୂର୍ଣ୍ଣ। ଓଡ଼ିଶାର ଗଡ଼ଜାତ ରାଜାମାନଙ୍କର ଉପରେ ମଧ୍ୟ ଏହି ମୋଗଲ ସମ୍ରାଟଙ୍କର ଭୋଗ ଏବଂ ବିଳାସପୂର୍ଣ୍ଣ ଜୀବନର ପ୍ରଭାବ ପଡ଼ିଥିଲା। ଆବୁଲ ଫାଜଲଙ୍କର ବିବରଣୀରୁ ଆମେ ଜାଣିବାକୁ ପାଉ ଯେ ଜଣେ ଜଣେ ସମ୍ରାଟଙ୍କ ନିକଟରେ 5000 ମନୋହାରିଣୀ ରହୁଥିଲେ। ଏହି ଲଳନାମାନେ ସଙ୍ଗୀତ, ନୃତ୍ୟ ଏବଂ ଶୃଙ୍ଗାର ରସରେ ସମ୍ରାଟଙ୍କର ମନୋରଞ୍ଜନ କରାଉଥିଲେ। ଆହୁରି ମଧ୍ୟ ସେମାନେ ଉଦ୍ୟାନ ଏବଂ ପୁଷ୍ପପ୍ରିୟ ମଧ୍ୟ ଥିଲେ। ମୋଗଲମାନେ ବିଳାସ ପ୍ରିୟତା ଯୋଗୁଁ ସୁରା ଏବଂ ସାକି, ସାକି ଅର୍ଥାତ୍ ରମଣୀ କୁ ନିଜର ସାଥୀ କରିନେଇଥିଲେ। ସେ ସମୟରେ ସାମନ୍ତ ପ୍ରଥା ମଧ୍ୟ ମୁଣ୍ଡ ଟେକିଥିଲା। ମୋଗଲମାନଙ୍କର ଏହି ବିଳାସ ଏବଂ ଆଭିଜାତ୍ୟ ଜୀବନଶୈଳୀ ସାମନ୍ତ ରାଜାମାନଙ୍କୁ ମଧ୍ୟ ପ୍ରଭାବିତ କରିବାରେ ପଛେଇ ନଥିଲା। ନେକ୍ସଟ ଦେଖିବା, ମୋଗଲ ଶାସନର ଅବସାନ ପରେ ଆରମ୍ଭ ହୋଇଯାଇଥିଲା ମରହଟ୍ଟା ଶାସନ। ଏହି ସମୟରେ ବଙ୍ଗର ସମ୍ରାଟ ଅଲିବର୍ଦ୍ଦି ଖାଁ ଠାରୁ ମରହଟ୍ଟା ବାର୍ଷିକ 12 ଲକ୍ଷ ଟଙ୍କା ଚୌଥ ବଦଳରେ ଆଦାୟ କଲେ। ବ୍ରିଟିଶ କମ୍ପାନୀର ମୁଖ୍ୟ କ୍ଲାଇଭ୍ ମରହଟ୍ଟାଙ୍କ ଠାରୁ ଓଡ଼ିଶା କିଣିବାକୁ ଚାହିଁଥିଲେ। ମାତ୍ର ଓଡ଼ିଶା ଭଳି ଏକ ଆର୍ଥିକ ସୁଦୃଢ଼ ଥିବା ଅଞ୍ଚଳକୁ ସେମାନେ ହରାଇବାକୁ ଚାହିଁନଥିଲେ। ତେଣୁ ଓଡ଼ିଶାର ଅଭ୍ୟନ୍ତର ସହିତ ଚିଲିକାଠାରୁ ଜଳେଶ୍ୱର ପର୍ଯ୍ୟନ୍ତ ମରହଟ୍ଟାମାନେ ଶାସନ କଲେ। ଓଡ଼ିଶା ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ ଭାବି ଧର୍ମପ୍ରାଣ ଓଡ଼ିଆବାସୀ ଅତ୍ୟନ୍ତ ଖୁସି ହୋଇଯାଇଥିଲେ। ମାତ୍ର ଓଡ଼ିଆମାନଙ୍କର ଏହି ଆଶା ଧୂଳିସାତ୍ ହେବା ପାଇଁ ବେଶୀ ସମୟ ଲାଗିନଥିଲା। ମୁସଲମାନମାନଙ୍କଠାରୁ ମରହଟ୍ଟାମାନଙ୍କର ଅତ୍ୟାଚାର ଆହୁରି ଭୟଙ୍କର ହୋଇଉଠିଲା। 12 ଲକ୍ଷ ଟଙ୍କାର ବିନିମୟରେ ମରହଟ୍ଟାଙ୍କୁ ଓଡ଼ିଶା ମିଳିଥିବାରୁ ତାଠାରୁ ଅଧିକ ଟଙ୍କା ଉପାର୍ଜନ ପାଇଁ ସେମାନେ ସବୁ ପ୍ରକାର କାର୍ଯ୍ୟ କରିବା ପାଇଁ ପଛେଇ ନଥିଲେ। 1751 ଠାରୁ 1803 ପର୍ଯ୍ୟନ୍ତ 12 ଜଣ ମରହଟ୍ଟା ପ୍ରତିନିଧି ଓଡ଼ିଶାର ଶାସନ ଭାର ସମ୍ଭାଳିଥିଲେ। ସେମାନେ ହିନ୍ଦୁ ହୋଇ ଜଗନ୍ନାଥ ମନ୍ଦିର ଲୁଟ୍ କଲେ, ଅର୍ଥାତ୍ ଜଗନ୍ନାଥ ମନ୍ଦିରରେ ଯାତ୍ରୀକର ଆଦାୟ କଲେ। ସ୍ୱଚ୍ଛଳ ଓଡ଼ିଆ ପରିବାର ସୁନା ରୂପା ପିନ୍ଧିବା ତ ଦୂରର କଥା, ଘର ଛପର କରୁନଥିଲେ, ଘରେ ଭଲ କବାଟ ଲଗାଉନଥିଲେ, ଘର ଭଲ ଲୁଗାପଟା ପିନ୍ଧୁନଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା ବ୍ରିଟିଶ ଶାସନ। 1803 ମସିହା ଠାରୁ, ଅର୍ଥାତ୍ ଊନବିଂଶ ଶତାବ୍ଦୀର ପ୍ରାରମ୍ଭିକ ପର୍ଯ୍ୟାୟରୁ ବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଓଡ଼ିଶାକୁ ଇଂରେଜମାନେ ଶାସନ କରି ଚାଲିଥିଲେ। ଇଂରେଜ ଗୋଷ୍ଠୀ ଦକ୍ଷିଣ ଓଡ଼ିଶା ଅଧିକାର କରିବା ବେଳେ ସେ ସମୟର ଅଧିବାସୀଙ୍କର ପ୍ରତିକ୍ରିୟାକୁ ଦେଖି ଇଂରେଜ ସରକାର ନିଷ୍ପତ୍ତି ନେବା ସପକ୍ଷରେ ନଥିଲେ। ଏବେ ମଧ୍ୟ ସେମାନଙ୍କର କର୍ଣ୍ଣଗହ୍ୱରରେ ପ୍ରତିଫଳିତ ହୁଏ ପାରଳା ରାଜା ଜଗନ୍ନାଥ ଗଜପତି ନାରାୟଣ ଦେବଙ୍କର ରଣହୁଙ୍କାର, "ମୁଁ ଓଡ଼ିଆ ରାଜା, ମୁଁ କାହାରିକୁ ଖଜଣା ଦେବି ନାହିଁ କି କାହାର କର୍ତ୍ତୃତ୍ୱ ସ୍ୱୀକାର କରିବି ନାହିଁ।" ମାତ୍ର ତାହା ବେଶୀ ସମୟ ତିଷ୍ଠି ପାରିଲା ନାହିଁ, ଯେହେତୁ ଇଂରେଜମାନେ ଶାସନକୁ ନିଜର ହସ୍ତାନ୍ତର କରିନେଇ ସାରିଥିଲେ। ଓଡ଼ିଆମାନଙ୍କର ଲୁଗା ଉତ୍ପାଦନରେ ସେମାନଙ୍କର ଆବଶ୍ୟକତାଠାରୁ ଅଧିକ ଲୁଗା ମିଳୁଥିଲା। ତେଣୁ ଅବଶିଷ୍ଟ ଲୁଗାକୁ ଅଣ ଓଡ଼ିଶା ଅଧିବାସୀଙ୍କ ଦ୍ୱାରା ସହରକୁ ପଠାଯାଉଥିଲା। ମାତ୍ର ପରେ ଓଡ଼ିଆବାସୀଙ୍କୁ ବିଦେଶୀ ଲୁଗା କିଣିବା ପାଇଁ ବାଧ୍ୟ କରାଗଲା। ଓଡ଼ିଶାର ବହୁ ଲୁଗା ବଙ୍ଗଳାକୁ ଚୋରାଚାଲାଣ କରାଗଲା। ବହୁ ତନ୍ତୀଙ୍କର ହାତ କାଟିବା ଭଳି କାର୍ଯ୍ୟ କରାଗଲା। ହଜାର ହଜାର ତନ୍ତ ଭାଙ୍ଗି ନଷ୍ଟ କରିଦିଆଗଲା। ପ୍ରତି କ୍ଷେତ୍ରରେ କର ଖଜଣା ଦେବାକୁ ପଡୁଥିବାରୁ ହଜାର ହଜାର ଧନୀ ଓଡ଼ିଆ ରାତାରାତି ଗରିବ ପାଲଟିଗଲେ। ମଧ୍ୟଯୁଗୀୟ ଓଡ଼ିଆ ସମାଜ ନୀତି ଓ ନୈତିକତାପୂର୍ଣ୍ଣ ଥିଲା। ରୀତି ସାହିତ୍ୟର ପ୍ରାରମ୍ଭରେ ଆମେ ରାଜକବି ଧନଞ୍ଜୟ ଭଞ୍ଜଙ୍କୁ ସ୍ମରଣ କରିଥାଉ। ମୋଗଲ ଶାସନର ପ୍ରଭାବ ଯୋଗୁଁ ଓଡ଼ିଶାରେ ମଧ୍ୟ ସେହି ନାରୀପ୍ରିୟତା ଅର୍ଥାତ୍ ଶୃଙ୍ଗାରପ୍ରିୟତା ଦୃଶ୍ୟମାନ ହୋଇଥିଲା। ଧନଞ୍ଜୟ ଭଞ୍ଜ ଗୋଟିଏ ଜଗତୀ ନିର୍ମାଣ କରି ସେଥିରେ 70,000 ଟଙ୍କା ବ୍ୟୟ କରିଥିଲେ। ଘୁମୁସର ଭଞ୍ଜ ବଂଶାବଳୀରୁ ଜଣାଯାଏ ଯେ ସେ ଉନ୍ମତ୍ତସ୍ତନୀ ଯୌବନୀ ନାରୀଙ୍କ ସ୍ତନରେ ଆପଣାର ଶରୀରକୁ ମର୍ଦନ କରାଉଥିଲେ। ସେ ପାଞ୍ଚଗୋଟି କାବ୍ୟର ସ୍ରଷ୍ଟା, ଯାହାକି ହେଉଛି ରାଘବ ବିଳାସ ଅର୍ଥାତ୍ ଶ୍ରୀରାମ ବିଳାସ, ତ୍ରିପୁରା ସୁନ୍ଦରୀ, ଅନଙ୍ଗରେଖା, ଇଚ୍ଛାବତୀ, ମଦନ ମଞ୍ଜରୀ। ଦରବାରରେ ସଙ୍ଗୀତ ଏବଂ ସଂସ୍କୃତ ଚର୍ଚ୍ଚାର ଆସର ଦେଖାଯାଉଥିଲା। ଏ ସମୟରେ କବି ସମ୍ରାଟଙ୍କର ଆବିର୍ଭାବ ହୋଇଥିଲା। କେତେଜଣ ବିଶିଷ୍ଟ କବିଙ୍କର ନାମ ହେଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର, ଲୋକନାଥ ବିଦ୍ୟାଧର ଆହୁରି ମଧ୍ୟ ରହିଛନ୍ତି। ବଳିଷ୍ଠ କବି ସମୂହଙ୍କ ସାହିତ୍ୟରେ ଆମେ ଯେଉଁ ଆଳଙ୍କାରିକତା, ଶୃଙ୍ଗାରିକତା, ସାଙ୍ଗୀତିକତା, ପୌରାଣିକତା, ଶବ୍ଦ ସଂଯୋଜନା ଭଳି ତତ୍ତ୍ୱର ସମଷ୍ଟି ଦେଖିବାକୁ ପାଇଥାଉ, ତାହା ଆମକୁ ସମଗ୍ର ବିଶ୍ୱରେ ଗର୍ବିତ ଅନୁଭବ କରାଇଥାଏ, ଗର୍ବିତ ଅନୁଭବ କରାଇଥାଏ, ଗର୍ବିତ ଅନୁଭବ କରାଯାଇଥାଏ। ଏଇଠି ସମାପ୍ତ ହେଉଛି ମଧ୍ୟଯୁଗୀୟ ସାହିତ୍ୟର ସାମାଜିକ ପୃଷ୍ଠଭୂମି। ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଜଗତର ସାଂସ୍କୃତିକ ପୃଷ୍ଠଭୂମି। ଏଇଠି ରହୁଛି। ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି। ଜୟ ଜଗନ୍ନାଥ।